ଏହି ଉହବରେ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ଯୋଗ ଦେଉଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ପ୍ରଫେସର ଗଣେଶୀ ଲାଲ ମହାଶୟ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ସୁଲେଖିକା ଓଡ଼ିଶା ମୋ ସ୍କୁଲ୍ ଅଭିଯାନ କାର୍ଯ୍ୟକ୍ରମର ଅଧ୍ୟକ୍ଷା ଶ୍ରୀମତୀ ସୁସ୍କିତା ବାଗଚୀ ମହାଶୟା ଅନ୍ୟତମ ସମ୍ମାନିତ ଅତିଥି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ତନୟା ପଟ୍ଟନାୟକ ମହାଶୟା ଉଦୟଗିରି ଫାଉଣ୍ଡେସନର କର୍ମକର୍ତ୍ତା ଏକ୍ୱପର୍ଟ କମିଟିର ସଭ୍ୟ ପ୍ରଫେସର ଦେବେନ୍ଦ୍ର ଦାସ ପ୍ରଫେସର କୃଷ୍ଣ ପ୍ରଧାନ ପ୍ରଫେସର ପ୍ରସନ୍ନ ସ୍ୱାଇଁ ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ ଏବଂ ମୋର ସହଯୋଗୀଗଣ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଥିବା ଆପଣମାନେ ଉଦୟଗିରି ଫାଉଶ୍ଡେସନର ଚେୟାରମ୍ୟାନ୍ ହିସାବରେ ରିସାଇଟ୍ ୱାର୍ଲଡର ଏହି ଲୋକାର୍ପଣ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରବାସରେ ଜୀବନ କାଟିବା ବେଳେ ନୂଆ ଭାଷା ସଂସ୍କୃତି ପରମ୍ପରା ଓ ଚଳଣି ସମ୍ପର୍କ ତ ଗଢ଼ି ହୋଇଯାଏ କିନ୍ତୁ ଆମ ପର୍ବପର୍ବାଣୀ ଖାଦ୍ୟପେୟ ସଂସ୍କୃତି ବେଶଭୂଷା ଦେଖିଲେ କିମ୍ବା ଭାଷାଭାଷୀ ଲୋକଙ୍କ ସାଙ୍ଗ ମିଳି ହୋଇଗଲେ ପୁଣି ଘର କଥା ମନେପଡ଼େ ଏତେ କଥା କହିବା ପଛରେ କାରଣ ହେଉଛି ଏମିତି ହିଁ ଗୋଟିଏ ଦିନରେ ଯେଉଁଠି ସାଙ୍ଗ ମିଳି ହୋଇ ବସିଥିଲୁ ସେଦିନ ତାରିଖ ଓ ସମୟ ଆଜି ସବୁ ମନକୁ ଆସେ ଚଉଦ ଏପ୍ରିଲ୍ ଦୁଇହଜାର ଉଣେଇଶ ମହାବିଶୁ ସଂକ୍ରାନ୍ତି ସମୟ ସାଢ଼େ ପାଞ୍ଚଟା ଉଚ୍ଚ ଅଟ୍ଟାଳିକାରେ ଥିବା ସାଙ୍ଗ ଘର ଭିତରେ ଝରକା ପାଖକୁ ଲାଗି ମୁଁ ବସିଥାଏ ଆକାଶରୁ ଦୂରତା ମାପୁଥାଏ ପ୍ରବାସରୁ ନିଜର ଅସଲ ବାସସ୍ଥାନ ଓଡ଼ିଶା ଯାଏଁ ଏମିତି ଏକ ଖିଆଲି ମନ ଆହୁରି ଅଜବ ଦୁନିଆକୁ ଠେଲି ହୋଇଗଲା ଯେତେବେଳେ ସାଙ୍ଗ ମୋର ଫୋନ୍ କଲା ଏବଂ ଓଡ଼ିଆର ପରିଚୟ ପ୍ରତିଭା ରାୟଙ୍କ ଯାଜ୍ଞସ୍ରେନୀ ଉପନ୍ୟାସଟିକୁ ପଢ଼ିବା ଆରମ୍ଭ କଲା ସେ ପଢ଼ୁଥାଏ ଆଉ ମୁଁ ଶୁଣୁଥାଏ ଦ୍ରୌପଦୀ ତାଙ୍କ ପ୍ରିୟ ଶଖାଙ୍କୁ ପତ୍ର ଲେଖିଛନ୍ତି ଅଭିମାନ କରୁଛନ୍ତି ନ୍ୟାୟ ମାଗୁଛନ୍ତି ଉପନ୍ୟାସର ଚରିତ୍ର ତା ମନର ବ୍ୟଥା ସେ ସମୟର ପରିବେଶ ପରିସ୍ଥିତି ସବୁକିଛି ଶବ୍ଦଶବ୍ଦରେ ଗୁନ୍ଥି ହୋଇ ଆଗଉଥିଲା ଆଉ ମୁଁ ହଜି ହଜି ଯାଉଥିଲି ଯାହା ଶୁଣୁଥିଲି ତାହାର ପ୍ରଭାବ ମୋତେ ଆବରି ବସିଥିଲା ଭାବନା ଓ କଳ୍ପନାର ଦ୍ୱନ୍ଦ୍ୱ ଭିତରେ ଅନୁଭୂତିତ ନୁହେଁ ଅନୁଭବ ଭଳି ମୋ ଦେହ ଓ ମନ ଭିତରେ ସଞ୍ଚରି ଯାଇଥିଲା କିଛି କ୍ଷଣ ମଧ୍ୟରେ କିଛି ସମୟର ନିରବତା ଆଉ ତା'ପରେ ପ୍ରକୃତିସ୍ଥ ହେବା ପାଇଁ ବେଶ୍ କିଛି ସମୟର ଆବଶ୍ୟକତା ଏତିକିବେଳେ ମୋତେ ଭାବନାର ଆଇଜରୁ ଫେରାଇ ଆଣିଥିଲା ମୋର ଚିନ୍ତାଧାରା କିଛି ଶୁଣିବା ଓ ଶ୍ରତିର ପ୍ରଭାବରେ ଆନ୍ଦୋଳିତ ହେବା କିଛି ନୂଆ କଥା ନୁହେଁ କିନ୍ତୁ ମୋ ପାଇଁ ଥିଲା ନୂଆ ମନକୁ ଆସିଲା ସ୍କୁଲ ପରେ ଉଣେଇଶହ ଅଶୀରୁ ଦୁଇହଜାର ଉଣେଇଶ ପ୍ରାୟ ଚାଳିଶ ବର୍ଷର ଏହି ବ୍ୟବଧାନ ମୋ ଭାଷା ସାଙ୍ଗରେ ମୋ ଭାଷା ତା'ର ଶବ୍ଦ ସେଥିରେ ଗଢ଼ା ବାକ୍ୟ ଓ ବାକ୍ୟମାନଙ୍କର ସମାରୋହରେ গড়া কালজী রচনা যদি কি তার যদি এভাবে প্রভাব পড়ুছে তবে পড়া এবং শুণবার বন্দোবস্ত একাঠি না কশ নিজে নিজক পচারি আরও তার উত্তর কম হয়ে পে তা মনে মনে ভাবু যুগসহিত তালপত্র পোথির স্থান নিয়ে কাজ বহি এবার ই বুক ও অডিও বুক সময় হচ্ছে যদি মো ভাষার স্থান দৃশ্যমান হইনি তবে মোর কিছু বাকি কিছু করি ମାତୃଭାଷା ପ୍ରତି ମମତା ଅଛି କହିଲେ ଟିକେ ଛଳନା ଭଳି ଲାଗେ ତେବେ ଦୁଇହଜାର ଉଣେଇଶର ସେହି ଭାବନାର ମଞ୍ଜି ଆଜି ଅଙ୍କୁରୋଦ୍ମ ହୋଇଛି ସେହି ଉଦ୍ଦେଶ୍ୟରେ ଉଦୟଗିରି ଫାଉଣ୍ଡେସନ୍ ପକ୍ଷରୁ ଆରମ୍ଭ ହୋଇଛି ରିସାଇଟ୍ ୱାର୍ଲଡ ଇନିସିଏଟିଭ୍ ନୂଆ ପିଢ଼ି ଓ ଆଜିକାଲିର ବୈଷୟିକ ସଂଶାଧନକୁ ଦୃଷ୍ଟିରେ ରଖିଛି ଓଡ଼ିଆ ସାହିତ୍ୟ ଜଗତର କାଳଜୟୀ ଗଳ୍ପକୁ ପଢ଼ିପାରିବା ଓ ଶୁଣିପାରିବାର ବ୍ୟବସ୍ଥା କରାଯାଇଛି କେବଳ ଏତିକି ନୁହେଁ ଲେଖକଙ୍କର ପରିଚୟ ଗଳ୍ପ ଲେଖାଯାଇଥିବା ସମୟର ସମାଜ ସହ ତା'ର ସମ୍ପର୍କ କିପରି ରହିଥିଲା ସେହି ପରିଚୟ କରାଇବା ମଧ୍ୟ ଏହାର ଅନ୍ୟତମ ଉଦ୍ଦେଶ୍ୟ ଗଳ୍ପ ଶୁଣିବା ବେଳେ ଶ୍ରୋତା ଜାଣିପାରିବ ଆମକୁ ଆମ ଭାଷାରେ କେଉଁ ଶବ୍ଦକୁ କିଭଳି ଉଚ୍ଚାରଣ କରାଯିବ ଆପଣ କହିପାରନ୍ତି ଇ ବୁକ୍ସ ଓ ଅଡିଓ ବୁକ୍ସର ଏହା ଏକ ଭର୍ଚୁଆଲ୍ ଲାଇବ୍ରେରୀ ଅର୍ଥାତ୍ ହାତ ପହଞ୍ଚରେ ଅନୁଭୂତି ପାଇବା ମାତୃଭାଷା ମମତାରେ ବାନ୍ଧି ହୋଇ ରହିବା ଏବଂ ନିଜ ଭାଷାକୁ ସମୃଦ୍ଧ କରିବା ଏହା ହେଉଛି ଲକ୍ଷ୍ୟ ଆଜି ଜୁଲାଇ ତେଇଶ ତାରିଖ ଦୁଇହଜାର ଏକୋଇଶ ମସିହା ଶ୍ରୀଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଏହି ଶୁଭଦିନରେ ଏହା ହିଁ ଆଶା ଯେ ଏହା ଏକ ବଡ଼ ଗଛ ହେବ ପରପିଢ଼ିକୁ ଛାଇ ଦେଇ ସବୁଦିନ ପାଖକୁ ଆସିବାର ଆକର୍ଷଣ ସୃଷ୍ଟି କରିବ ସେହି ଲକ୍ଷ୍ୟ ନେଇ ଆମେ ଆଗେଇଛୁ ଏଠି ଆମେ କହିଲେ ତା'ର ମାତୃଭାଷାକୁ ପରପିଢ଼ି ସହ ଯୋଡ଼ିବାର ପରସ୍ତର ପରସ୍ତରର ଉଦ୍ୟମ ଲୋଡ଼ା ସେଠି ମୁଁ ଆମେ ହେଲେ କଥା ଆଗକୁ ବଢ଼େ ଏହା ହିଁ ସମସ୍ତେ ମିଶି ଆମ ଭାଷାକୁ ଆଗେଇ ନେବା ବନ୍ଦେ ଉତ୍କଳ ଜନୀ ଏଥର ହାତ ପହଞ୍ଚାରେ କେମିତି ଅନୁଭୂତି ପାଇବା ଏବଂ ନିଜ ମାତୃଭାଷା ସହ ଯୋଡ଼ି ହୋଇ କେମିତି ସମୃଦ୍ଧ ହେବା